ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଓମ୍କାର ଟ୍ୟୁବ୍ ଚ୍ୟାନେଲ। କ୍ଲିକ୍ କରିଦିଅନ୍ତୁ ବେଲ୍ ଆଇକନ୍ରେ ଏବଂ ବିଭିନ୍ନ ସମସ୍ୟାର ସମାଧାନ ଭିଡ଼ିଓଗୁଡ଼ିକୁ ଦେଖିବା ପାଇଁ ପାଆନ୍ତୁ ସର୍ବପ୍ରଥମ ସୁଯୋଗ। ଫ୍ରେଣ୍ଡସ୍, ଏହି ବର୍ଷ ଜୁଲାଇ ମାସର 16 ଏବଂ 17 ତାରିଖ ମଧ୍ୟରାତ୍ରିରେ ଖଣ୍ଡଗ୍ରାସ ଚନ୍ଦ୍ରଗ୍ରହଣ ଦେଖାଦେବ, ଯାହାକି ଆଷାଢ଼ ମାସର ପୂର୍ଣ୍ଣମୀ ତିଥି ମଙ୍ଗଳବାର ଦିନ ପଡୁଅଛି। ଭାରତରେ ଏହି ଚନ୍ଦ୍ରଗ୍ରହଣ ରାତ୍ର 1:31ରୁ ସକାଳ 4ଟା 31 ପର୍ଯ୍ୟନ୍ତ ଲାଗି ରହିବ। ଧର୍ମଶାସ୍ତ୍ର ଅନୁସାରେ ଚନ୍ଦ୍ରଗ୍ରହଣର ଠିକ୍ 9 ଘଣ୍ଟା ପୂର୍ବରୁ, ଅର୍ଥାତ୍ 16 ଜୁଲାଇ ଦିନ 4:30 ପିଏମ୍ ପରଠାରୁ ପାକତ୍ୟାଗ ଏବଂ ଦେବନୀତି ନିଷେଧ ରହିବ, କିନ୍ତୁ ଆପଣ ଚନ୍ଦ୍ର ପୂଜା କରିପାରିବେ। ଏହି ଗ୍ରହଣ ଆଷାଢ଼ ଶୁକ୍ଳ ପୂର୍ଣ୍ଣିମାରେ ଧନୁ ରାଶିରେ ପୂର୍ବାଷାଢ଼ା ନକ୍ଷତ୍ରରେ ଲାଗୁଅଛି। ଫ୍ରେଣ୍ଡସ୍, ମାନାଯାଏ କି ପାକତ୍ୟାଗ ଠାରୁ ଆରମ୍ଭ ହୋଇଥିବା ସମୟ ମଧ୍ୟରେ କୌଣସି ଶୁଭ କାର୍ଯ୍ୟ କରିବା ଉଚିତ ନୁହେଁ। ଏହି ବର୍ଷର ଚନ୍ଦ୍ରଗ୍ରହଣରେ ଏକ ଦୁର୍ଲଭ ଯୋଗ ବନୁଅଛି, ଯାହାକି 1870 ମସିହାରେ 12 ଜୁଲାଇ, ଅର୍ଥାତ୍ 149 ବର୍ଷ ପୂର୍ବେ ଘଟିଥିଲା, ଯେତେବେଳେ କି ଗୁରୁ ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ହୋଇଥିଲା ଓ ସେହି ସମୟରେ ମଧ୍ୟ ଶନି, କେତୁ ଏବଂ ଚନ୍ଦ୍ର ସହିତ ଧନୁ ରାଶିରେ ରହିଥିଲା। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ଗ୍ରହଣ ସମୟରେ କଣ କରିବା ଉଚିତ ଓ ଅନୁଚିତ। ଗ୍ରହଣ ସମୟରେ ଅନ୍ନ ସେବନ କରିବା ଉଚିତ ନୁହେଁ। ଏହି ସମୟରେ ଖାଦ୍ୟ ପ୍ରସ୍ତୁତ କରିବା ଓ ଖାଦ୍ୟ ଖାଇବା ମଧ୍ୟ ଅନୁଚିତ। ଗ୍ରହଣର 4 ଘଣ୍ଟା ପୂର୍ବରୁ ଖାଦ୍ୟ ଖାଇଦିଅନ୍ତୁ, କାରଣ ଏହି ସମୟରେ ବାୟୁମଣ୍ଡଳ ପ୍ରଦୂଷିତ ହେବା ସହ ଗ୍ରହଣର ବ୍ୟାଡ୍ କସ୍ମିକ୍ ଏନର୍ଜି ଖାଦ୍ୟ ଉପରେ ପଡ଼ିଲେ ତାହା ଭବିଷ୍ୟତରେ ଦେହରେ ରୋଗ ସୃଷ୍ଟି କରିଥାଏ। ଗ୍ରହଣ ଦିନ ଯଥାସମ୍ଭବ ନିରାମିଷ ଖାଦ୍ୟ ପ୍ରସ୍ତୁତ କରି ଖାଆନ୍ତୁ। ଗ୍ରହଣ ଦିନ ସ୍ୱାମୀ ଓ ସ୍ତ୍ରୀଙ୍କ ମଧ୍ୟରେ ଶାରୀରିକ ସମ୍ପର୍କ ରଖିବା ଉଚିତ ନୁହେଁ। ଏହି ସମୟରେ ସନ୍ତାନ ଗର୍ଭରେ ରହିଲେ ତାହା ମାନସିକ ଓ ଶାରୀରିକ ବିକଳାଙ୍ଗ ହୋଇ ଜନ୍ମ ହୋଇଥାଏ। ଗ୍ରହଣ ସମୟରେ ଲୁଗା ସଫା, ଗାଧୋଇବା, ମୁଣ୍ଡ କୁଣ୍ଡାଇବା, ତେଲ ଲଗାଇବା ଉଚିତ ନୁହେଁ, କାରଣ ଏହି ଗ୍ରହଣ ସମୟର ଜଳ ଶୁଦ୍ଧ ହୋଇନଥାଏ। ଗ୍ରହଣ ଦିନ କୌଣସି ଶୁଭ ଓ ନୂଆ କାର୍ଯ୍ୟ ଆରମ୍ଭ କରିବା ଉଚିତ ନୁହେଁ। ଏବେ ଚାଲନ୍ତୁ ଜାଣିବା ଗର୍ଭବତୀ ସ୍ତ୍ରୀଙ୍କ ପାଇଁ ସତର୍କତା ଓ ଗର୍ଭ ସୁରକ୍ଷା ପାଇଁ କଣ କରିବେ। ଗର୍ଭବତୀ ସ୍ତ୍ରୀ ଲୋକମାନେ ଏହି ଗ୍ରହଣ ସମୟରେ ବାହାରକୁ ବାହାରନ୍ତୁ ନାହିଁ। କୌଣସି ଏକ ଘରେ କବାଟ ଝରକା ବନ୍ଦ କରି ବସନ୍ତୁ। ସାଧାରଣତଃ କଟନ ଲୁଗା ପିନ୍ଧନ୍ତୁ। ଏକ ନଡ଼ିଆରେ ସାତଟି ଦୁବ ଘାସକୁ ଏକ ଧଳା ସୂତାରେ ବାନ୍ଧି ଗ୍ରହଣ ସମୟ ତକ ସେହି ନଡ଼ିଆକୁ ଧରିକି ବସନ୍ତୁ ଓ ନିଜର ଇଷ୍ଟଦେବଙ୍କୁ ସ୍ମରଣ କରନ୍ତୁ। ତା ପରଦିନ ଗ୍ରହଣ ଛାଡ଼ିବା ପରେ ସେହି ନଡ଼ିଆକୁ କୌଣସି ନଈ କିମ୍ବା ପୋଖରୀରେ ଫିଙ୍ଗି କରି ଗାଧାନ୍ତୁ। ଏହାଦ୍ୱାରା ଗର୍ଭରେ ଥିବା ସନ୍ତାନର କୌଣସି ଅସୁବିଧା ହୋଇନଥାଏ। ଏବେ ଜାଣିବା କେଉଁ ରାଶିମାନଙ୍କ ପାଇଁ ଗ୍ରହଣ ଦର୍ଶନ ଶୁଭ ନୁହେଁ। ମେଷ, ବୃଷ, ମିଥୁନ ଓ ମକର ରାଶିମାନେ ସାଧାରଣତଃ ବାହାରକୁ ବାହାରନ୍ତୁ ନାହିଁ। ଯଦି କୌଣସି କାମରେ ଆପଣ ବାହାରେ ଅଛନ୍ତି କିମ୍ବା ଯିବାକୁ ପଡ଼ିବ, ତେବେ ସାଥିରେ ଏକ ରୁଦ୍ରାକ୍ଷ ମାଳା ନେଇକି ଯାଆନ୍ତୁ କିମ୍ବା ପିନ୍ଧିକି ଯାଆନ୍ତୁ ଓ ତା ପରଦିନ କୌଣସି ଶିବାଳୟରେ ଯାଇ ଶିବଙ୍କୁ ଦର୍ଶନ କରି ବେଲପତ୍ର ସେବନ କରନ୍ତୁ। ଏପରି କରିବା ଦ୍ୱାରା ଆପଣଙ୍କର ନିଶ୍ଚିତ ମଙ୍ଗଳ ହେବ। ତେବେ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟିକୁ ଲାଇକ୍ ଓ ସେୟାର କରନ୍ତୁ। ଓମ୍କାର ଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।